ଏବେ ବାଲୁକା ପୂଜା ହେଉଛି ଆଉ ଫୁଲ ଚୋରଣୀ ଭିଡ଼ିଓଟା ପୋଷ୍ଟ କରିଦେଇଛି ଆଗରୁ ଆପଣମାନେ ଯାଇ ସମସ୍ତେ ଲାଇକ୍ କମେଣ୍ଟ ସେୟାର କରିଦେବେ। ତୁଳସୀ ସଜ କରୁଛି ବାଲୁକା ଠାକୁରାଣୀକୁ ତାପରେ ଚାଲିଛି ସଜବାଜ ସରିଗଲା। ଗୁଲୁ ଆମର ଏଠି ମୋବାଇଲ ଦେଖୁଛି। ଆଜି ରବିବାର ହେଲାଣି ଗୁଲୁ ହାତରୁ ରାକ୍ଷୀ ଖୋଲା ହେଇନି ଭାରି ପ୍ରିୟ ମଣିଷ ପିଲା ଲୋକଟା ଆଉ ହେଇଛି ହେଲା। ଏଠି ମୁଁ ଆସିଛି ଆମର ପୂଜା ତ ଚାଲିଛି ନା ଆମର ଏଠି କପଡ଼ା ବନ୍ଧା ଚାଲିଛି। ଏଠି ମୁଁ ଭିତରେ ପଶି ବାନ୍ଧୁଛି ଲୋପା ଦେଇ ମୋତେ କ୍ୟାମେରା ପକେଇଲେ କି ଲାଜ ମୋତେ ଟିକେ ଲାଜ ଲାଗିଲା ଆସିଦେଲି ଆଉ ମାଇଣ୍ଡ କରିବେନି କେହି ହେଲା। ତାର ଏଠି ଆସି ସଜା ଚାଲିଛି। ତାର ଏଠି ଆମର ବ୍ୟାନର ଲଗା ହେବ ତ ଇଏ 3 ଜଣ ଧରିଛନ୍ତି। ମୁଁ ସିଡ଼ି ଉପରେ ଚଲି ମୋ ଜୀବନକୁ ଭାରି ଭୟ କାହିଁକିନା ମୋ ଜୀବନଟାକୁ ଭାରି ମୁଁ ସିନ୍ଦୁକ ପରୁଆ ଭିତରେ ରଖିଛି। ତାପରେ ଚଲି ତଥାପି ଟ୍ରାଏ କରିଲି ତ ହେଲାନି ତଥାପି ଆଉ ଥରେ ଟ୍ରାଏ କଲି ହେଲାନି। ତାପରେ ଏଠି ଆମର ଗୁଲୁ ଆଉ ଗେଲି ଖେଳୁଛନ୍ତି ରୋଷେଇ ଘର। ଏଇଠି ଚନ୍ଦନ ଦେଇ ଆସିକି ତାକୁ ସେଣ୍ଟର ଯାଚିଲା ସେଣ୍ଟର ନିଆରେ ତାପରେ ତଥାପି ଦେଉନଥାଏ ଆଉ ତାଙ୍କୁ ବି କାହିଁ ଦେବ ଛୋଟ ଛୁଆ କ'ଣ ସେଣ୍ଟର ଦେବ ଏମିତି ମଜା କରି ଖେଳି ଖେଳି ଆମ ଗେଲି କ'ଣ ଭାରି ଖୁସି ଜଣାପଡ଼ୁଛି ଲୋ ବାପା କି ଖୁସି ଲୋ ହେ ପୁରା ଖୁସି। ଆଉ ଏଇଠି ଆମେ ଫୁଲ ଗୁନ୍ଥିବା ପାଇଁ ମୁଁ ଆସିଗଲି। ଏଠି ଫୁଲ ଆମର ଗୁନ୍ଥା ହେଉଛି ତୁଳସୀ ଗୁନ୍ଥୁଛି। ଏଠି ଆମର ବ୍ୟାନର ଭାଇମାନେ ଆସି ଲଗେଇଦେଲେ ଆମେ ତ ଲଗେଇ ପାରିଲୁନି ଭାଇମାନେ ଲଗେଇଲେ ଆଉ ଲଗେଇ ଦିଅନ୍ତି। ତୁଳସୀ ଆମର ଗୁନ୍ଥୁଛି ଫୁଲ ବଡ଼ ଠାକୁରଙ୍କ ପାଇଁ ବଡ଼ ମାଳ ଚଲେଇଛି ଆଉ ଗୁନ୍ଥୁ ଭଲ ବରଟା ତୋତେ ଠାକୁର ଦେବେ ଗୁନ୍ଥୁ। ଏଠି ଆମର ଦୀପିକା ଦେଇ ପୁଅର ଜନ୍ମଦିନ ହାପି ବର୍ଥଡେ ବେଟା। ତାପରେ ତା ପୁଅ କହିଲେ ହାତ ବଢ଼ା ସେ ଖାଲି ବୋକା ହେଇ ଅନୁ ଯେ ନୂଆ ପିଲା ନା ତା ଟିକେ ଚିହ୍ନିବା ପାଇଁ ଟିକେ ଲେଟ୍ ହେବ। ତାପରେ ତା ଆଇଁଲିରେ ହାତ ଭିଡ଼ି ନେଇଗଲା। ଦୀପିକା ଦେଇ ଏଇଠି ବସିଛି ତା ପୁଅ ଜନ୍ମଦିନ ମୋତେ ମିଠା ଖୁଆଇ ଦେଲା ମିଠା ଖୁଆଇଲା। ଏଠି ଗେଲି ବସିଛି ତାର ତୁଳସୀକି ବି ସେ ଖୁଆଇ ଦେଲା। ତାର ଏଠି ଆମର ବ୍ୟାନର ଲଗା ହେଇଛି ଯିଏ ଯାଉଛି ଦେଖି ଯାଆନ୍ତି ସିଏ ଦେଖୁଛନ୍ତି କିଏ ଏଇଠି ଅଛନ୍ତି ସମସ୍ତଙ୍କୁ ଚିହ୍ନିଛି। ଏଠି ଆମର ବେପାରୀ ମାନେ ବି ଆସିକି ଦେଖୁଛନ୍ତି ହଁ ଦେଖନ୍ତୁ ଆମେ ତ ଟାଙ୍ଗିଛୁ ହିଁ ଦେଖିବା ପାଇଁ। ଏଇଠି ମୁଁ ଠାକୁରଙ୍କ ପାଇଁ ମଙ୍ଗଳସୂତ୍ର କରିଛି ମଙ୍ଗଳସୂତ୍ର ତୁଳସୀ ତାର ଠାକୁରଙ୍କ ପାଇଁ ଅଲରେଡ଼ି ସରିଲାଣି। ଏଠି ଦୀପିକା ଦେଇ ପୁଅ ଶୋଇ ଉଠି ବସିଲା। ଆରେ ଇଏ ସବୁ କୁଆଡ଼େ ଯାଉଛି ଅଟୋରେ ଭୁଆଁ ହେଇକି ଅଟୋ ହେଇଲା ହେଇ ଶୁଖୁଆ ହେଇକି ଅଟୋରେ ଭୁଆଁ ହେଇକି ଚାଲିଲ। ଇଏ କ'ଣ ଆମର ହେଲୋ ବାବାରେ ଏଇଟା ଆମର ରାଇସ୍ ମିଲ୍ ଗଡ଼ା ହେଇଗଲା। ଆମେ ରାଇସ୍ ମିଲ୍ ଗଡ଼ାରୁ ବାହାରିଲୁ। ଏଇଠି ସମସ୍ତେ ମୁଣ୍ଡରେ ଓଢ଼ାନ୍ତି ଲୋପା ଦେଇକି ଦେଖି ଦେଉନ୍ତି। ମୁଁ ଶୁଣିଛି ଗାଈମାନେ ଯାଆନ୍ତି ଲୁଚି ଲାଚି ଚାଲାଣିକି ଇଏ ଝିଅ ଗୁଡ଼ା କ'ଣ କୁଆଡ଼େ ଯାଆନ୍ତି ଚାଲାଣିକି ମୁହଁରେ ଲୁଚେଇକି ଇରେ କୁଆଡ଼େ ଯାଉଛ ସବୁ ଇରେ ଲାଜ କରନ୍ତି ଲାଜ ଖୋଲି ଲାବଣ୍ୟା ମୁଁ ବି ଟିକେ ମୋ ମୁହଁ ଦେଖିଦିଏ ମୋ ମୁହଁରେ ଦେଖିଲେ ମୋ ମୁହଁ ତ ବ୍ରଣ ଫୁଲା ଆଉ କ'ଣ କହିବି। ଏଠି ଲୋପା ଦେଇକି କିଏ ଦେଖି ଦେଉଛି ବୋଲି ଲୋପା ଦେଇ ତା ମୁହଁ ଲୁଚେଇ ନେଇଛି କହୁଛି ଏଇ ତମେ ସବୁ ଲୁଚଉନ ତୁଳସୀ ଦାନ୍ତ ଦେଖି ଦେଉଛି ଲାଜରେ। ଏଠି କ'ଣ ହେଉଛି ମୁଁ ଜାଣିନି କିନ୍ତୁ ଭିଡ଼ିଓ କରିବା ତ କରିଦେଲି। ଏଠି ତ କ'ଣ ହାତ କଂଗ୍ରେସ ବାଲା ବି ଅଛନ୍ତି ଏଥିରେ ତାପରେ ତ୍ରିରଙ୍ଗା ଧରି କ'ଣ ଏଠି କ୍ରିଷ୍ଣା ଭାରି ଖୁସି ଜଣାପଡ଼ୁଛି ଇସ୍ କି ଖୁସି ଆଉ ତ ଖୁସି ଏମିତି ଥାଉ ସବୁଦିନ ପାଇଁ। ତାର ଏଠି ତୁଳସୀ ମ୍ୟାଡ଼ାମ୍ ଲାଜ କରନ୍ତି। ଏଠି ଆମର ଭୂତମୁଣ୍ଡି ବ୍ରିଜ୍ ଆସିଗଲା ଏଇଟା ଉପରେ ଯେ ଯେଉଁଟା ଉପର ଲାଇନ୍ ଏଠି ଏ ଦେଖୁଛନ୍ତି ଝିଅମାନେ କିଏ ଚାଲାଣ ହେଇକି ଯାଉଛନ୍ତି ସମସ୍ତେ ଆମକୁ ଦେଖୁଛନ୍ତି ହଉ ଦେଖ। ତାର ଆସିଗଲୁ ଟାଣଟାଣା ଆମେ ତ ଆସିଛୁ ଠାକୁର ପାଇଁ। ଆଉ ଚନ୍ଦନା ମ୍ୟାଡ଼ାମ୍ ଆମର ଚାଲିଲେ ଆଗକୁ ସେ ହେଲା ଚନ୍ଦନ ଭାଇଙ୍କ ଘର। ଚନ୍ଦନ ଭାଇ କହୁଛନ୍ତି ଯା ଆଗରୁ ଛୋଟ ଠାକୁର ଆଣିକି ଆସିବ ତାପରେ ନେଇଯିବ ବଡ଼ ଠାକୁର।